ପୁରୀ ଶ୍ରୀମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ବର୍ଷ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର କାର୍ତ୍ତିକ ପୂର୍ଣ୍ଣିମା ଦିନ ରାଜରାଜେଶ୍ୱର ବେଶ ଅର୍ଥାତ୍ ସୁବର୍ଣ୍ଣ ବେଶରେ ପ୍ରଭୁ ସଜ୍ଜିତ ହୋଇଥାନ୍ତି। ମହଣ ମହଣ ସୁନାରେ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି। ଏହି ବେଶକୁ ଦର୍ଶନ ପାଇଁ ପ୍ରତ୍ୟେକ ବର୍ଷ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥାଏ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ସାଧାରଣ ଦର୍ଶନ ବନ୍ଦ କରି ଦିଆଯାଇଛି। ଭକ୍ତମାନେ ସବୁଥର ପରି ଏଥର ମଧ୍ୟ ସିଂହଦ୍ୱାର ସମ୍ମୁଖକୁ ଯାଇ ନୀଳଚକ୍ର ଓ ପତିତ ପାବନକୁ ମୁଣ୍ଡିଆ ମାରି ଫେରିଥିଲେ। ଆମ ଦେଖିବା କ'ଣ, ଆମ ପାଖରେ ତ ଅଛନ୍ତି ପ୍ରଭୁ ନା, ଆଉ ସେଥିରେ ମନ ଦୁଃଖ କରିକି କିଛି ନାହିଁ। ସମାଜରେ ସବୁ କିଛି ମାନେ ବାହାରେ ଯାହାଟା ହେଉଛି ସେଇଟା ହବ ନା, ଆଉ ପାଳିବା ନା, ଆଉ ଆମେ କାହିଁକି ମନ ଦୁଃଖ କରିବା। ହଁ, ଭାରି ଆନନ୍ଦ ଲାଗୁଛି, ଆନନ୍ଦ ଲାଗୁଛି। ମାସ ସାରା ଆମେ ରହିଛେ ନା, ଟିକେ ଆମେ ନ ପାଖରେ ଥିଲେ ବି ଆମେ ଟିକେ ନ ଦେଖିଲେ ପ୍ରଭୁଙ୍କ ପତିତ ପାବନକୁ ମନ ଶାନ୍ତି ଲାଗିବନି। ବହୁତ ଦୁଃଖରେ ଅଛୁ ପ୍ରଭୁ, କ'ଣ କରିବୁ, ସେତେ ଯୋଗୁଁ ବୋଲିକି ଦୁଃଖରେ ବିଳମ୍ବ ହେଇକି ଆଜି ବାହାରି ପଡ଼ିବୁ ଆମେ। ଆମର ହେଉଛି ରାୟଗଡ଼ା ଜିଲ୍ଲା, ଆମର ଆମେ ବାହାରି ପଡ଼ିବୁ ଆଜି। ହଁ, ଆମକୁ ଦର୍ଶନ ଟିକେ ବି ମିଳିପାରିଲା ନାହିଁ ମହାପ୍ରଭୁ। କାଲି ଦର୍ଶନ ମିଳିଲା ବହୁତ ଖୁସି ଥିଲା, ଆଜି ଦୁଃଖରେ ଅଛୁ ଆମେ, ବହୁତ ଦୁଃଖରେ ଅଛୁ ଆମେ, ବହୁତ ଦୂରରୁ ଆସୁ ଦର୍ଶନ ବି ପାଇପାରିଲୁ ନାହିଁ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।